ନମସ୍କାର ବନ୍ଧୁଗଣ, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଟୁ ଜେଡ୍ ନିଯୁକ୍ତିକୁ। ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ କାଳିଆ ଯୋଜନା ବିଷୟରେ ଅନ୍ୟ କିଛି ଇନଫର୍ମେସନ୍। ତା ଆଗରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମେ ସବୁଦିନ ଏହି ଭାବରେ ଇନଫର୍ମେଟିଭ୍ ନ୍ୟୁଜ୍ ଆମ ଚ୍ୟାନେଲ୍ରେ ଆଣିଥାଉ। ଦେଖନ୍ତୁ ବନ୍ଧୁଗଣ, କାଳିଆ ଯୋଜନା ଅନୁସାରେ ଭୂମିହୀନ ଚାଷୀମାନଙ୍କୁ ଏବଂ ଯାହାର ଜମି ଅଛି, ସେମାନଙ୍କୁ ଯଥାକ୍ରମେ 12,500 ଟଙ୍କା ଏବଂ 25,000 ଟଙ୍କା ମିଳିବାର ଥିଲା ଏବଂ ତାହା 5,000 ଟଙ୍କା ପ୍ରଥମ ସ୍କିମ୍ ଅନୁସାରେ ମିଳିଲା ମଧ୍ୟ। କାଳିଆ ଯୋଜନା ଅନୁସାରେ ଯାହାକୁ ମିଳିଗଲା ଟଙ୍କା, ସେମାନଙ୍କର ଭାଗ୍ୟ ବହୁତ ଭଲ, କାରଣ ଯାହା ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ। ହଁ ବନ୍ଧୁଗଣ, ଏହା କୌଣସି ମିଛ କଥା ନୁହେଁ, ଏହା ଏକଦମ ସତ କଥା। ବନ୍ଧୁଗଣ, କାଳିଆ ଯୋଜନାର ପର୍ଦ୍ଦାଫାଶ ହୋଇଛି। ଆପଣମାନେ ଜାଣିଛନ୍ତି ଯେ ଯେଉଁ ସବୁ ଟଙ୍କା ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ କାଳିଆ ଯୋଜନାରେ ଦେଉଛନ୍ତି, ତାହା କେଉଁଠି ଅଛି? ତାହା ସବୁ ଆସୁଛି ବନ୍ୟା, ବାତ୍ୟା, ମରୁଡ଼ି, ଘରପୋଡ଼ି ଇତ୍ୟାଦି ଜରୁରୀକାଳୀନ ପରିସ୍ଥିତି ପାଇଁ ଥିବା ସଞ୍ଚିତ ଟଙ୍କା। କିନ୍ତୁ ନବୀନ ପଟ୍ଟନାୟକ ତାହା କାଳିଆ ଯୋଜନାରେ ବାଣ୍ଟୁଛନ୍ତି। ଏହା କ'ଣ ପାଇଁ ଆମ ସରକାର ସବୁ କରୁଛନ୍ତି, ଆପଣ ଭଲ ଭାବରେ ନିଶ୍ଚୟ ଭାବରେ ଜାଣିଥିବେ। ହେଲେ ଏସବୁ ଘଟଣା ହାଇକୋର୍ଟରେ ପହଞ୍ଚିଲା ପରେ 4 ସପ୍ତାହ ପାଇଁ କାଳିଆ ଯୋଜନା ରଦ୍ଦ କରାଯାଇଛି। ଯାଇଛି ଭଲ କଥା ଏବଂ ଯେଉଁମାନଙ୍କୁ ମିଳିନି, ତାଙ୍କୁ କେବେ ମିଳିବ, ତାହା ସମୟ ହିଁ କହିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତା ଆଗରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଲା।